ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଗୌରୀ ଆଉ ଆମ ଘରକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିଛନ୍ତି ଆମ ଘରେ କ'ଣ ରୋଷେଇ ହେଉଛି? ମାଛ ତେନ୍ତୁଳି ପଡ଼ିକି ଝୋଳ ହେବ। ଗରମ ଭାତକୁ ମାଛ ଝୋଳ, ଆହା! ନଈରେ ଗୋଟିଏ ମାଛ ଥିଲା। ମାଛଟା ବହୁତ ଚାଲାକ ଥିଲା। ହେଲେ ଚାଲାକ ହେଲେ କ'ଣ ହେବ, ଶିକାରୀ ଜାଲରେ ସେ ଫସିଗଲା ଆଉ ସେଠୁ ବାହାରି ପାରିଲାନି। ତା ଜୀବନ ଚାଲିଗଲା ଆଉ ସେ ଅନ୍ୟ କାହାର ଖାଦ୍ୟ ପାଲଟିଗଲା। ତେବେ ଚାଲନ୍ତୁ ସିଧା ଆମେ ରୋଷେଇ ପାଖରେ ସେ ମାଛକୁ ଦେଖିବା। ଏବେ ଗୌରୀର ମା ସେ ଚାଲାକ ମାଛକୁ କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ରଖିଛନ୍ତି ଆଉ ଏବେ ଚୁଲି ଲଗେଇବେ ଆଉ ସେ ମାଛକୁ ତେନ୍ତୁଳି ଦେଇକି ଝୋଳ କରିବେ। ଗୌରୀ, ଗୌରୀର ବାପା ଆଉ ଗୌରୀର ମା ତାକୁ ଗରମ ଭାତ ଲଗେଇକି ଖାଇବେ। ତେବେ ଚାଲନ୍ତୁ ପ୍ରଥମେ ଚୁଲି ଲଗା ହେବ କେମିତି ଦେଖିବା। ମାଛରେ ତେନ୍ତୁଳି ପଡ଼ି ରୋଷେଇ ହେଲେ ଗୌରୀକୁ ଭାରି ଭଲ ଲାଗେ। କିନ୍ତୁ ଗୌରୀର ବାପା ଚାହାନ୍ତି ଯେ ଆଳୁ ପକେଇ ମାଛ ଝୋଳ ହଉ। କିନ୍ତୁ ନା, ଗୌରୀର ଯାହା ଇଚ୍ଛା ସେଇ ଅନୁସାରେ ରୋଷେଇ ହେବ। ସେଇଥିପାଇଁ ମା ଟିକେ ତେନ୍ତୁଳି ବତୁରେଇକି ରଖିଛନ୍ତି, ତାକୁ ଝୋଳ କରିବେ ବୋଲି ମାଛରେ। ଏବେ ଚୁଲି, ଗୌରୀର ମା ଚୁଲି ଲଗେଇବା ଆରମ୍ଭ କଲେ। ଦିଆସିଲି ମାରିଦେଲେ ଆଉ ଉଦା ଚୁଲି ବୋଲି ଟିକେ ଜଳୁ ନଥାଏ। ଚୁଲି ଜଳିବା ଆରମ୍ଭ ହୋଇଯାଇଛି। ଏବେ କଡ଼େଇ ବସେଇବେ ଗୌରୀର ମା। ଉଦା ଚୁଲି ହେଇଥିବାରୁ ଚୁଲି ଟିକେ ଜଳୁଥାଏ ଆଉ ଟିକେ ଲିଭି ଲିଭି ଆସୁଥାଏ। ଏବେ ଚୁଲିରେ କଢ଼େଇ ବସେଇ ଦିଆଗଲା। କଢ଼ା ଗରମ ହେଲେ ସେଥିରେ ଟିକେ ସୋରିଷ ତେଲ ପକାଯିବ, ଅଳ୍ପ ଟିକେ ତେଲ ପକାଯିବ ଆଉ ତେଲ ଏବେ ତାତିବା ଆରମ୍ଭ କରିଦେବ। ତେଲ ତାତିଗଲେ ସେଥିରେ ଆମେ ଫୁଟଣ ପକାଇଲେ। ଫୁଟଣ ପକାଇ ସାରିଲା ପରେ ଏବେ ତେନ୍ତୁଳି ଚକଟା ହେଲା। ମାଛ ଭାଜିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ କଞ୍ଚା ମାଛକୁ ତେନ୍ତୁଳି ଦେଇକି ଝୋଳ କରିବା। ଏବେ ତେନ୍ତୁଳି ଚକୁଟି ଦେଲୁ, ସେଥିରେ ଆମେ ଢାଳିଦେବୁ। କଢ଼େଇରେ ଆଉ ଟିକିଏ ଆବଶ୍ୟକତା ଅନୁସାରେ ପାଣି ଦେବା। ପାଣି ଟିକେ ଫୁଟି ଆସିଲେ ସେଥିରେ ଯେଉଁ କଞ୍ଚା ମାଛ ଲୁଣ ହଳଦୀ ଗୋଳେଇକି ରଖିଥିଲା, ସେଥିରେ ଆମେ ତାକୁ ପକାଇଦେବା। ଏମିତି ଗୋଟା ଗୋଟା କରି ପକାଇବା। ଗୌରୀର ମା ମାଛ ପକାଇ ସାରିବା ପରେ ଏବେ ଲଙ୍କା ଗୁଣ୍ଡ ଟିକେ ଅଧିକ କରି ପକାଇଲେ, କାରଣ ଖଟା ପାଣିରେ ଟିକେ ଅଧିକ ଲଙ୍କା ନ ପଡ଼ିଲେ ତା'ର ବାଗ ଆସିବ ନାହିଁ। ସେଥିପାଇଁ ଗୌରୀର ମା ଟିକେ ଅଧିକ ଲଙ୍କା ପକାଇଦେଲେ। ମାଛ ଖଟା ପାଣି ଏବେ ଫୁଟିଗଲାଣି ଆଉ ଆଖିକୁ ବି ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ଏଇ ମାଛ ତରକାରୀ ଦେଖି ପାଟିରୁ ଲାଳ ବୋହିବା ଆରମ୍ଭ କରିଦେଲେଣି। ତେଣୁ ଗରମା ଗରମ ଆସନ୍ତୁ ଖାଇଲେ ଏବେ ମାଛ ଝୋଳ।